ଆମର ଯେଉଁ ପୂଜା ଚାଲିଛି ଷୋଡ଼ଶ ପ୍ରକାର ପୂଜା ଚାଲିଛି ତାହା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଆରମ୍ଭ ହୋଇ ମହାନବମୀରେ ସମାପନ କରାଯିବ ଦଶହରା ଦିନ ଯେ କଳସ ବସିଥାଏ ତା ଉଦ୍ଦେଶ୍ୟରେ ସେ କଳସ ଆମର ରାଜାଙ୍କ ଘରଠିକି ଯିବ ତାପରେ ଦୈନନ୍ଦିନର ନିତ୍ୟକର୍ମ ରାତି ଚାରିଟାରୁ ମନ୍ଦିର ଖୋଲା ହେଉଛି ମନ୍ଦିର ଖୋଲା ହୋଇ ତାପରେ ଠାକୁରାଣୀଙ୍କର ମଙ୍ଗଳ ଆଳତି କରାଯାଉଛି ମନ୍ଦିର ମଙ୍ଗଳ ଆଳତି ପରେ ମାର୍ଜଣା ନୀତି ସମାପନ କରାଯାଏ ବସ୍ତ୍ର ଅଳଙ୍କାର ବେଶ ଯାହା ହେବା କଥା ତାହା ହୋଇଯାଉଛନ୍ତି ଆଉ କ'ଣ ତାପରେ ସୂର୍ଯ୍ୟପୂଜା ପାଇଁ ପ୍ରସ୍ତୁତ କରାହୋଇ ସୂର୍ଯ୍ୟପୂଜା ଆରମ୍ଭ କରାଯାଉଛି ସୂର୍ଯ୍ୟପୂଜା କଳସ ପୂଜା ଦ୍ୱାରପୋଳ ପୂଜା ମାଆଙ୍କର ଆମର ମାର୍ଜଣା ରାତି ଚାରିଟାରୁ ହେଲେ ଆମର 108 ପାଣି ମହାନଦୀରୁ ଆସୁଛି ତା ଦେହରେ କର୍ପୂର ଚନ୍ଦନ ଅଗୁରୁ ଯାହା ଗାଧୁଆ ସାମଗ୍ରୀ ପକାଇବା କଥା ପକାଇ ମାଆଙ୍କୁ ସ୍ନାନ କରାଯାଇ ବେଶ କରାଯାଉଛି ବେଶ କରାଯିବା ପରେ ତାପରେ ସୂର୍ଯ୍ୟପୂଜା ପାଇଁ ପ୍ରସ୍ତୁତ ହୋଇ ସୂର୍ଯ୍ୟପୂଜା ଆରମ୍ଭ କରାଯାଉଛି ସୂର୍ଯ୍ୟପୂଜା କଳସ ପୂଜା ଦ୍ୱାରପାଳ ପୂଜା ମାଆଙ୍କର ବଲ୍ଲଭ ପୂଜା ହେଇ ତାପରେ ମାଆଙ୍କର ଚଣ୍ଡୀପାଠ କରାଯାଉଛି ସକାଳ ଧୂପ ପାଇଁ ପ୍ରସ୍ତୁତ କରାଯାଉଛି ସକାଳ ଧୂପ ମାଣ୍ଡୁଅ ଭୋଗ ଆଉ ବାଳଭୋଗ ଗଜାମୁଗ ଇତ୍ୟାଦି ନୈବେଦ୍ୟ ସାମଗ୍ରୀ ସମର୍ପଣ କରାଯାଏ ତାକୁ ସରିଲା ପରେ ତାପରେ ଦୁଇପହର ଧୂପରେ ଖେଚୁଡ଼ି ତରକାରୀ ଅନ୍ନ କ୍ଷୀରି କାକେରା ଇତ୍ୟାଦି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ସାମଗ୍ରୀ ମାଆଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ ତାପରେ ମନ୍ଦିର ଧୂପ ସରି ପହୁଡ଼ ବନ୍ଦ ହୁଏ ପାଞ୍ଚଟା ବେଳକୁ ମନ୍ଦିର ଖୋଲି ମନ୍ଦିର ଶୋଧନ କରି ସନ୍ଧ୍ୟା ଆଳତି କରାଯାଏ ସନ୍ଧ୍ୟା ଆଳତି ସରିଲା ପରେ ପୁଣି ମାଆଙ୍କର ମହାନଦୀରୁ 108 ପାଣି ଆସିବ ସେମିତି ଶ୍ରୀକର୍ପୂର ଚନ୍ଦନ ଅଗୁରୁ ଚୁଆ ନୈବେଦ୍ୟ ଇତ୍ୟାଦି ମନୋହର ସାମଗ୍ରୀ ପଡ଼ି ଠାକୁରାଣୀ ସ୍ନାନ କରାଯିବେ ତାପରେ ପୁଣି ରାତିରେ ବେଶ କରାଯିବ ଏସବୁ ରଖାଯାଏ ରାତି ଧୂପ କରାଯିବ ରାତି ଧୂପରେ ଦହି ପଖାଳ ତରକାରୀ ଅଧରପଣା ବଡ଼ସିଙ୍ଗାର ହୋଇ ମାଆଙ୍କର ପହୁଡ଼ କରାଯାଏ ଆଉ ଆମେ ତ କୋଭିଡ଼ ଯୋଗୁଁ ପ୍ରାୟ 2 ବର୍ଷ ହେଲା ପାଖାପାଖି ହେଲା ଏବେ କୌଣସି ତୀର୍ଥସ୍ଥାନ ଏବଂ ମାଆଙ୍କ ମନ୍ଦିର ପରିସରକୁ ଆସିପାରିନଥିଲୁ ବର୍ତ୍ତମାନ ଏବେ ଟିକିଏ ଆସିଥିଲୁ ଖୋର୍ଦ୍ଧା ଟିକିଏ ଆସିଥିଲୁ ଆମ ହଜବେଣ୍ଡ କହିଲେ ଯେ ଆସ ଟିକିଏ ମାଆଙ୍କ ମନ୍ଦିରକୁ କେବେ ତ ଯାଇନଥିଲେ ଟିକିଏ ଯାଇକି ବୁଲିକି ଆସିବା ଆଉ ସେଥିପାଇଁ ଆମେ ଆସିକି ଏବେ ପହଞ୍ଚିଲୁ ଏବଂ ଏଠି ମାଆଙ୍କର ଷୋଳ ପୂଜା ଚାଲିଛି ଆମେ ମଧ୍ୟ ଦେଖିଲୁ ଏବଂ ବହୁତ ଖୁସି ଲାଗିଲା ଏବଂ ଏଠାର ପରିବେଶ ବି ବହୁତ ପରିଷ୍କାର ପରିଚ୍ଛନ୍ନ ଏବଂ ସବୁ ବି ବହୁତ ଭଲ ଲାଗୁଛି ପୂଜା ବି ଚାଲିଛି ବହୁତ ଭକ୍ତ ମଧ୍ୟ ଆସିକି ଏଠି ମଧ୍ୟ ଦେଖିକି ଯାଉଛନ୍ତି ଆଉ ତା ପୂର୍ବରୁ ମଧ୍ୟ ଆମେ ଟିକିଏ ମହାନଦୀ କୂଳ ବୁଲିକି ଦେଖିକି ଆସିଲୁ ବହୁତ ଭଲ ଲାଗିଲା।